ତମ ସହ ଟିକେ କଥା ହେଇପାରିବି? Can I have a word with you? ମୋତେ ତମ ସହ କଥା ହେବାକୁ ସବୁବେଳେ ଭଲ ଲାଗେ। I always enjoy having a chat with you. ତମେ ମୋତେ ରଗେଇଲ। You made me angry. ସବୁ କଥାକୁ ହୃଦୟକୁ ନେବା କିଛି ଦରକାର ନାହିଁ। You should not take everything to heart. ମୋତେ ମାସ ମାସ ଧରି ତାର କିଛି ଖବର ମିଳିନି। I have not heard from her from month. ମୁଁ ପୁରା ଚେଷ୍ଟା କରିବି। I'll try my best. କାଶ ମୁଁ କରିପାରିଥାନ୍ତି। I wish I could. ୟା ପରେ ମୋର ଆଉ ଗୋଟେ ମିଟିଂ ଅଛି। I have another meeting straight after this one. ମୁଁ ଆଉ କେବେ ବି ଏମିତି କରିବିନି। I will never ever do this again. ମୋ ମୁଣ୍ଡ ଘୁରେଇ ଦେଉଛି। I feel dizzy. ମୁଁ କେତେବେଳେ କହିଲି? When did I say? ଏମିତି ନୁହେଁ। It's not that. ଏଠିକି କିଛି କାମରେ ଆସିଛ? What brings you here? ଆରେ ଗୋଟେ କଥା କହ। Bro, tell me one thing. ତମେ କ'ଣ କିଣିବ? What you have to buy? କୋଉଠି ଖର୍ଚ୍ଚ କରିଦେଲ? Where did you spend? ତମର କ'ଣ ହେଲା? Any concern to you? ବେଶୀ ରାଗିକି ପାଟି କର ନାହିଁ। Don't freak it out. ୟା ବିଷୟରେ ଭାବ। Think about it. ପାଗଳ ଭଳି ହୁଅନି। Don't be silly. ନିଆଁ ଲିଭାଇ ଦିଅ। Put out the fire. ଖାଲି ବସ ନାହିଁ। Don't sit idle. ମୋର କୌଣସି ଆପତ୍ତି ନାହିଁ। I have no objection. ମୁଁ ତାକୁ ଛାଡ଼ିବିନି। I will not spare him. କଥାକୁ ବୁଲାଅନି। Don't play with words. ମୋ ପେଟରେ ମୂଷା ଦୌଡୁଛି। I am famished. ତମେ କେବେ ସୁଧୁରିବ? When will you mend your ways? ଠିକ୍ ସମୟରେ ପହଞ୍ଚିଯିବ। Reach on time. ଯାହା ହେଉଛି ହେବାକୁ ଦିଅ। Let's nature take its course. Thank you. ଯଦି এই ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.